ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ କୃଷ୍ଣ 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ରାମାୟଣ ଉପରେ କିଛି କୋଶ୍ଚିନ୍ ଆନ୍ସର୍। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ଏବେ ମୋର କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 1, କେଉଁ ତିଥିରେ ପ୍ରଭୁ ଶ୍ରୀରାମ ରାବଣଙ୍କୁ ପରାସ୍ତ କରିଥିଲେ? କେଉଁ ତିଥିରେ ପ୍ରଭୁ ଶ୍ରୀରାମ ରାବଣଙ୍କୁ ପରାସ୍ତ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଦଶମୀ ତିଥିରେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2, ରାବଣ ଲକ୍ଷ୍ମଣଙ୍କ ପ୍ରତି ଯେଉଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ ତା'ର ନାମ କ'ଣ? ରାବଣ ଲକ୍ଷ୍ମଣଙ୍କ ପ୍ରତି ଯେଉଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ ତା'ର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଏକାଗ୍ନି। ଏକାଗ୍ନି ନାମକ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ଏକାଗ୍ନି ଅସ୍ତ୍ର ରାବଣ କାହାଠାରୁ ପ୍ରାପ୍ତ କରିଥିଲେ? ଏକାଗ୍ନି ଅସ୍ତ୍ର ରାବଣ କାହାଠାରୁ ପ୍ରାପ୍ତ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ମୟ ଦାନବ। ମୟ ଦାନବ ଠାରୁ ସେ ଏକାଗ୍ନି ଅସ୍ତ୍ର ପ୍ରାପ୍ତ କରିଥିଲେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4, ରାବଣ ଓ ସୀତାଙ୍କ ମଧ୍ୟରେ ସମ୍ପର୍କ କ'ଣ? ରାବଣ ଓ ସୀତାଙ୍କ ମଧ୍ୟରେ ସମ୍ପର୍କ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ପିତା ଓ ପୁତ୍ରୀ। ପ୍ରକୃତରେ ରାବଣ ଆଉ ସୀତାଙ୍କ ମଧ୍ୟରେ ସମ୍ପର୍କ ଥିଲା ପିତା ପୁତ୍ରୀ। ରାବଣଙ୍କର ନିଜ ପୁତ୍ରୀ ଥିଲେ ସୀତା। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 5, ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣିଲେ ଲକ୍ଷ୍ମଣ ଚେତା ଫେରି ପାଇବେ, ଏକଥା କିଏ କହିଥିଲେ? ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣିଲେ ଲକ୍ଷ୍ମଣ ଚେତା ଫେରି ପାଇବେ, ଏକଥା କିଏ କହିଥିଲେ? ସଠିକ୍ ଆନ୍ସର୍ ହେଉଛି ସୁଷେଣ। ସୁଷେଣ କହିଥିଲେ ଯେ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣିଲେ ଲକ୍ଷ୍ମଣ ଚେତା ଫେରି ପାଇବେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 6, ବିଶଲ୍ୟକରଣୀ ଆଣିବା ପାଇଁ କିଏ ଯାଇଥିଲେ? ବିଶଲ୍ୟକରଣୀ ଆଣିବା ପାଇଁ ଗନ୍ଧମାର୍ଦ୍ଦନକୁ କିଏ ଯାଇଥିଲେ? ସଠିକ୍ ଆନ୍ସର୍ ହେଉଛି ହନୁମାନ। ହନୁମାନ ଯାଇଥିଲେ ବିଶଲ୍ୟକରଣୀ ଆଣିବା ପାଇଁ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 7, ହନୁମାନଙ୍କୁ ବିଶଲ୍ୟକରଣୀ ଆଣିବାରେ ବାଧା ଦେବାକୁ ରାବଣ କାହାକୁ ପଠାଇଥିଲା? ହନୁମାନଙ୍କୁ ବିଶଲ୍ୟକରଣୀ ଆଣିବାରେ ବାଧା ଦେବାକୁ ରାବଣ କାହାକୁ ପଠାଇଥିଲା? ସଠିକ୍ ଆନ୍ସର୍ ହେଉଛି କାଳନେମି। କାଳନେମିକୁ ପଠାଇଥିଲା। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 8, ଗନ୍ଧକଳା ହ୍ରଦରେ ହନୁମାନ ପ୍ରଥମେ କାହାକୁ ବଧ କରିଥିଲେ? ଗନ୍ଧକଳା ହ୍ରଦରେ ହନୁମାନ ପ୍ରଥମେ କାହାକୁ ବଧ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି କୁମ୍ଭୀରିଣୀ। କୁମ୍ଭୀରିଣୀକୁ ପ୍ରଥମେ ହନୁମାନ ବଧ କରିଥିଲେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 9, ଗନ୍ଧମାର୍ଦ୍ଦନ ପର୍ବତରେ ହନୁମାନଙ୍କର କାହା ସହିତ ଯୁଦ୍ଧ ହୋଇଥିଲା? ଗନ୍ଧମାର୍ଦ୍ଦନ ପର୍ବତରେ ହନୁମାନଙ୍କର କାହା ସହିତ ଯୁଦ୍ଧ ହୋଇଥିଲା? ସଠିକ୍ ଆନ୍ସର୍ ହେଉଛି ଗନ୍ଧର୍ବ। ଏବେ ଦେଖିନେବା ଆମର ଶେଷ ଆଉ 10 ନମ୍ବର କୋଶ୍ଚିନ୍, ମହିରାବଣ କେଉଁଠାରେ ରହୁଥିଲା? ମହିରାବଣ କେଉଁଠାରେ ରହୁଥିଲା? ତ ସଠିକ୍ ଆନ୍ସର୍ ହେଉଛି ପାତାଳରେ। ଭିଡ଼ିଓଟି ଯଦି ଭଲ ଲାଗିଛି ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।